ସକାଳୁ ସକାଳୁ ବ୍ରସ୍ କରି ବାହାରି ପଡ଼ିଲି ଆର୍ଟିଓ, କାରଣ ମୋତେ ଆଜି ଟେଷ୍ଟ ଡ୍ରାଇଭ୍ ଦେବାର ଅଛି। ବାହାରକୁ ଆସି ଦେଖିଲା ବେଳକୁ ରାସ୍ତାରେ ବି କେହି ନାହାନ୍ତି, ରାସ୍ତା ପୁରା ଫାଙ୍କା। ଯିବା ବାଟରେ ଦହିବରା ଦେଖି ଖାଇବା ପାଇଁ ରହିଗଲି। ଖାଇବା ଭିତରେ ରାଇଡ୍ ବୁକ୍ କରିଦେଇଥିଲେ, କାରଣ ମୋତେ ଯିବାର ଥିଲା 40 କିଲୋମିଟର ଦୂରକୁ। ଖାଇସାରିବା ପରେ ଜେରକ୍ସ ଦୋକାନରୁ କିଛି ଡକୁମେଣ୍ଟ ଆଣିବା ଭିତରେ ରାଇଡର୍ ବି ଆସିଯାଇଥିଲା। OTP ଦେଇ ବାହାରି ପଡ଼ିଲି 40 କିଲୋମିଟର ଦୂରକୁ। ଯିବା ବାଟରେ ବଡ଼ ବଡ଼ ବିଲ୍ଡିଂ ଆଉ ଟ୍ରାଫିକ୍ ଦେଖିବାକୁ ମିଳିଥିଲା। ଟ୍ରାଫିକ୍ରୁ ବାହାରି ବାଇପାସ୍ରେ ବାହାରି ପଡ଼ିଲୁ। ଖରାରେ ମୁଁ ପୁରା ଗୋରା ଦେଖାଯାଉଛି। ଫାଇନାଲି ପହଞ୍ଚି ପେମେଣ୍ଟ କରି ଭାଇଙ୍କୁ ମୁଁ ବାହାରି ପଡ଼ିଥିଲି। ଯାଇକି ଦେଖିଲା ବେଳକୁ ଗେଟ୍ ବି ବନ୍ଦ ଥିଲା। ଖାଲି ମୁଁ ନୁହେଁ, ଏଠି ବହୁତ ସାରା ଲୋକ ଆସିଥିଲେ ଟେଷ୍ଟ ଦେବା ପାଇଁକା, ଦେଖିପାରୁଥିବେ। ତାପରେ ଦୋକାନ ଯାଇ ଗୋଟେ ସ୍ପ୍ରାଇଟ୍ ମାରି ଟେଷ୍ଟ ପାଇଁ ବାହାରି ପଡ଼ିଲେ। ଯାହାକୁ ଖରାରୁ ବଞ୍ଚିବା ପାଇଁ ଗଛ କେତେ ସାହାଯ୍ୟ କରୁଛି। ଡକୁମେଣ୍ଟ ଦେଇ ଆସିଲା ପରେ ଭିଡ଼ କିଛି ଦେଖିବାକୁ ମିଳିଥିଲା। ଭିଡ଼ ପୁରା ଲମ୍ବା ଲାଇନ୍ ଥିଲା। ଏଠି ଖାଲି ଆମେ ନୁହେଁ, ଆମ ସାଥିରେ ମନ୍ତ୍ରୀ ବାବୁ ବି ଆସିଥିଲେ। ଏସବୁ ଦେଖି ଦେଖି ମୁଁ ପହଞ୍ଚିଗଲି ଅଫିସ୍ ଭିତରେ। ଟେଷ୍ଟ ଦେଇ ସାରିବା ପରେ ମୁଁ ପାସ୍ ହେଇଗଲି। ମନ ବହୁତ ଖୁସି ଅଛି।